ଏ ବର୍ଷା ପାଗକୁ ଦେଶୀ ମାଛର କମ୍ବିନେସନ୍ଟା ନା ବହୁତ ବଢ଼ିଆ ଜମିବ। ତ ମୁଁ ଆଜି ଆପଣମାନଙ୍କ ସହିତ ଦେଶୀ କାଠି ପୋହଳା ପ୍ରସ୍ତୁତ ପ୍ରଣାଳୀ ସେୟାର କରିବି। ନମସ୍କାର, ଫୁଡ଼୍ ସିଟ୍କୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଦେଶୀ କାଠି ପୋହଳା ମାଛର ବେସର। ସେଥିପାଇଁ ମୁଁ କିଛି ଦେଶୀ ପୋହଳା ମାଛ ନେଇଛି, ଯାହାକୁ ମୁଁ ପରିଷ୍କାର କରିକି ଧୋଇ ଦେଇଛି, ଧୋଇକି ବନେଇ ବି ଦେଇଛି। ତ ଏବେ ଆମେ ତା ଦେହର ଲୁଣ ହଳଦୀ ଆଡ଼୍ କରିବା। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବେ। ହଳଦୀ ଚାମଚ, 1 ଚାମଚ ହଳଦୀ ପାଉଡ଼ର ପକାଇକି ଭଲ ଭାବେ ତାକୁ ଗୋଳେଇକି ଦେବା। ଗୋଳେଇ ଦେଇ ସାରିଲା ପରେ ଏବେ ଆମେ ମାଛ ଗୁଡ଼ାକୁ ଭାଜି ନେବା। ଭାଜିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ରେ କିଛି ତେଲ ଦେଲି। ତେଲ ଗରମ ହେଲା ପରେ ମାଛ ଗୁଡ଼ାକୁ ପକାଇଦେବା। ଗୋଟେ ଗୋଟେ କରିକି ସବୁଯାକ ମାଛକୁ ଆମେ ପକାଇଦେବା, ଯେତିକି ଆମର ଆବଶ୍ୟକ ଧରିବ। ତ ଦେଖନ୍ତୁ, ଗୋଟେ ଗୋଟେ ପକାଇଦେଲି। ମାଛ ପକାଇକି ଏପଟ ସେପଟ କରିକି ମାଛ ଗୁଡ଼ାକୁ ଆମେ ଭାଜି ନେବା। ଯେହେତୁ ଆମେ ମାଛ ବେସର କରିବା, ତ ମାଛଟାକୁ ଆମେ ହାଲକା ଟିକେ ଭାଜିବା, ବେଶୀ ଭାଜିବାନି। ବେଶୀ ଭାଜିଲେ ନା ତରକାରୀର ସ୍ୱାଦଟା ଟିକେ ଭଲ ଆସିନଥାଏ। ତ ଦେଖନ୍ତୁ, ଏବେ ଆମର ମାଛ ଭଜା ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାହାର ଏଇଭଳି ଭାବରେ, ଦେଖନ୍ତୁ, ସବୁ ଏଇଭଳି ଭାବରେ ମାଛ ଗୁଡ଼ାକୁ ମୁଁ ସବୁ ମାଛ ଗୁଡ଼ାକୁ ଭାଜି ଦେଇଛି, ପ୍ଲେଟ୍କୁ ବାହାର ବି କରିନେଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ସେଇ ସେମ୍ ପ୍ୟାନ୍ରେ କିଛି ତେଲ ଦେଲି। ତେଲ ଗରମ ହେଲା ପରେ 1 ଚାମଚ ମୁଁ ପଞ୍ଚୁ ଫୁଟଣ ଦେଇଛି। ପଞ୍ଚୁ ଫୁଟଣ ଫୁଟିଲା ପରେ ସୋରିଷ, ରସୁଣ, ଜିରା, ପିଆଜର ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ବନେଇଥିଲି, ତାକୁ ଦେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, କାଶ୍ମୀରୀ ଲଙ୍କା ପାଉଡ଼ର 1 ଚାମଚ ଦେଇକି ମସଲାଟାକୁ ହାଲକା ହାଲକା କଷି ନେବା। ଯେହେତୁ ସୋରିଷ ମସଲା, ବେଶୀ କଷିବେନି। ହାଲକା ପାଣି ଦେଇକି ମିଡ଼ିୟମ୍ ମସଲାଟାକୁ କଷିବେ। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ଏବେ ଆମେ ପାଣି ଦେଇଦେବା। ପାଣି ଫୁଟିଗଲା ପରେ, ପାଣି ଆମର ଫୁଟିଗଲାଣି, ଏବେ ଆମେ ଯେଉଁ ଭାଜିକି ରଖିଥିବା ମାଛକୁ ପକାଇଦେବା। ପକାଇ ଦେଇକି ତାକୁ ଏପଟ ସେପଟ କରି ଟିକେ ଗୋଳେଇ ନେବା, ଯାହାଫଳରେ କି ମାଛ ଗୁଡ଼ା ଭଲ ଭାବେ ଟିକେ ଭିଜିଯିବ। ଆଉ ମାଛଟାକୁ ଟିକେ ଫୁଟିବା ପାଇଁ ବି ଛାଡ଼ିଦେବେ। ମାଛଟା ଟିକେ ଫୁଟିଲେ ନା ତା ସ୍ୱାଦଟା ବହୁତ ଭଲ ଆସିଥାଏ। ତ ହଁ, ଲାଷ୍ଟରେ ଏବେ ଆମେ ପକାଇଦେବା ତେନ୍ତୁଳି ରସ। ତେନ୍ତୁଳି ଟିକେକୁ ମୁଁ ପାଣିରେ ଚକଟିକି ତା'ର ରସ ଟିକେ ପକାଇଲି, କାହିଁକିନା ଏ ବେସରରେ ନା ତେନ୍ତୁଳି ଖଟା ଟିକେ ପକାଇଲେ ନା ତରକାରୀଟା ପୁରା ଜବରଦସ୍ତ ଲାଗିବ, ବହୁତ ବଢ଼ିଆ ଲାଗିବ। ଟିକେ ଟିକେ ଖଟା, ଟିକେ ରାଗୁଆ, ତ ବହୁତ ଭଲ ଲାଗେ ପାଟିକି ଖାଇବା ପାଇଁ। ଯେହେତୁ ଦେଶୀ ମାଛ, ଟିକେ ଖଟା ପକାଇଲେ ଭଲ ହେଇଥାଏ ତରକାରୀଟା ଆମର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ ଥରେ କମେଣ୍ଟ କରିକି କହିବେ କେମିତି ଲାଗିଲା। ଘରେ ପ୍ରସ୍ତୁତ କରିକି ତ ନିଶ୍ଚୟ ଖାଇବେ। ଖାଇସାରିଲା ପରେ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା। ଦେଖନ୍ତୁ, ଏବେ ଆମର ହେଇଗଲାଣି ପୁରା ତରକାରୀ। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆମର ବେସରଟା। ବଢ଼ିଆ ହେଇଛି ବେସରଟା, ବହୁତ ଟେଷ୍ଟ ମଧ୍ୟ ଥିଲା। ଦେଶୀ ମାଛ ତ ପୁରା ଜବରଦସ୍ତ ଟେଷ୍ଟ ଥିଲା। ଥରେ ଆପଣମାନେ ଘରେ ଟ୍ରାଏ କରିକି ନିଶ୍ଚୟ ଖାଇବେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍